ବରଷା ଯୋଉଠି ପାଟ ବିଲ ଦେଇ ଆମ ଗାଁ ମାଟି ଛୁଏଁ, ବସନ୍ତ ଆସିଲେ ଆମ ଗାଁ ଫୁଲ ରଙ୍ଗ ଚହଟଉଥାଏ, ସେଇ ପରା ମୋ ଗାଁ ବେଲପାଳ ଯାର ନାଁ। ତେବେ ଆସନ୍ତୁ ବୁଲିଯିବା ମୋ ଗାଁ ବେଲପାଳ। ରାଜନଗରରୁ ଗୋପାଳପୁର ଦେଇ ଉତ୍ତରକୁ 5 କିମି ଗଲା ପରେ ଆସେ କେରେଡ଼ାଗଡ଼। ସେଠାରୁ ପଶ୍ଚିମକୁ ଗଜିରିଆ ବନ୍ଧ ଦେଇ 5 କିମି ଆସିଲେ ଆସେ ଆମ ଗାଁ ବେଲପାଳ। ସମଗ୍ର କେରେଡ଼ା ଅଞ୍ଚଳରେ ଖୁବ୍ ବଡ଼ ଗାଁ। ଜନସଂଖ୍ୟା 5000ରୁ ଉର୍ଦ୍ଧ୍ୱ। ଘର ସଂଖ୍ୟା କହିଲେ ହଜାରକୁ ଟପିଯିବ। ଗାଁର ମଣିଟିଏ କହିଲେ ମା ବାସୁଳେଇ। ସାରା ଗାଁର ବିଶ୍ୱାସ ଯେମିତି ଠୁଳ ହେଇଛି ସେଇଠି। ବ୍ରାହ୍ମଣୀର ମୁଖ୍ୟ ଧାରାରୁ ସରୁ ଧାରାଟିଏ ବାଟ ଭାଙ୍ଗି ଗାଁ ପାଖ ଦେଇ ଗାଉଛି ଗୀତ। ଚାରିପାଖରେ ଘେରି ରହିଛି ନଈ। ଗାଁକୁ ଗୋଟାଏ ବୋଲି ବାଟ। ସେଇ ବାଟେ ଯାଇ ସେଇ ବାଟେ ଫେରିବାକୁ ହୁଏ। ବ୍ରାହ୍ମଣୀ କୂଳରେ ଅଭିନବ ଅପୂର୍ବ ଭୂଖଣ୍ଡଟିଏ। ଗାଁ ଭିତରକୁ ପଶିଲେ ଆସେ ଗୋପାଳମାନଙ୍କର ରାଧାକୃଷ୍ଣ ମନ୍ଦିର। ଡାହାଣକୁ ଆସେ ମଶାଣି, ଖୁବ୍ ବଡ଼, ଆଖି ପାଏନି। ମଶାଣି ଆରମ୍ଭରେ ବେଲେଶ୍ୱର ମନ୍ଦିର, ପରେ ପରେ ପାଖକୁ ଲାଗି ଦକ୍ଷିଣ କାଳୀଙ୍କ ପୀଠ, ଠିକ୍ ପାଖକୁ ଲାଗି ସଙ୍କଟମୋଚନ ହନୁମାନଙ୍କ ମନ୍ଦିର। ରାସ୍ତା କଡ଼କୁ ଲାଗି ପ୍ରଗତି ଯୁବକ ସଂଘ ଘର। ଆଗରେ ହାଟ ପଡ଼ିଆ, ଏନ୍ ଏମ୍ କେନ୍ଦ୍ର, ତା ପାଖକୁ ପଞ୍ଚାୟତ କାର୍ଯ୍ୟାଳୟ, ଆଉ ତା ସାମ୍ନାରେ ବିବାହ ମଣ୍ଡପ। ଆଉ ପରେ ପରେ ନଜରରେ ଆସେ ବସଷ୍ଟାଣ୍ଡ। ଏପଟେ ବାଁକୁ ସନ୍ଥ ହରମୋହନ ଦାସଙ୍କର ଉଦାସୀନ ଆଶ୍ରମ। ଆଶ୍ରମକୁ ଲାଗି ମହାକାଳୀ ହାଇସ୍କୁଲ। ହାଇସ୍କୁଲ ପାରି ହେଲେ ଆସେ ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଠିକ୍ ସେଇ ଛକରେ, ଛକକୁ ଲାଗି କାଳୀଙ୍କର ପୋଖରୀ। ତେବେ ଆସନ୍ତୁ ଗାଁ ଭିତରକୁ ପଶିବା। ଗାଁଟି ମୁଖ୍ୟତଃ ଦୁଇଟି ଦାଣ୍ଡିରେ ବିଭକ୍ତ, ଉତ୍ତର ଦାଣ୍ଡି ଆଉ ଦକ୍ଷିଣ ଦାଣ୍ଡି। ଦକ୍ଷିଣ ଦାଣ୍ଡିର ପୂର୍ବକୁ ଗଲେ ଆସେ ଅନାଦି ମଠ। ପଶ୍ଚିମକୁ ଗଲେ ଆସନ୍ତି ସାରଳା, କପିଳେଶ୍ୱର ଓ ବାସୁଦେବଙ୍କ ମନ୍ଦିର। ଏସବୁ ପରେ ଯେତେବେଳେ ଆମେ ଉତ୍ତର ଦାଣ୍ଡିକୁ ଆସୁ, ମଝିରେ ଆସେ ବେଲପାଳ ନିମ୍ନ ମୌଳିକ ବିଦ୍ୟାଳୟ। ଉତ୍ତର ଦାଣ୍ଡିର ପୂର୍ବକୁ ଗଲେ ଆସେ ଗାଁ ମୁଣ୍ଡ, ମା ବାସୁଳେଇଙ୍କ ପୀଠ। ଆଉ ତା ଆଗରୁ ଆସିଥାଏ ନୂଆ ଚୌକା, ଖୁବ୍ ବଡ଼। ଆଉ ପୋଖରୀଟିଏ ପୂର୍ବରୁ ଆସେ ମା ରାଧାକୃଷ୍ଣଙ୍କ ମଠ। ସେଇ ସେଇ ଭବ୍ୟ ମାଙ୍କ ମନ୍ଦିରକୁ ଚାହିଁଲେ ଆଗକୁ ଦିଶେ ବ୍ରାହ୍ମଣୀ ନଈ, ତା ପଠା। ବ୍ରାହ୍ମଣୀର ସେଇ ଘାଟରେ ବସିଲେ କିଛି ସମୟ ପରେ ଆସେ ପବିତ୍ର ଆଳିର ମାଟି, ପାଣି, ପବନର ବାସ୍ନା। ସେ ଉତ୍ତର ଦାଣ୍ଡିର ପଶ୍ଚିମକୁ ଫେରିଲେ ଆସେ ଗୋବିନ୍ଦ ଗୋସାଇଙ୍କ ପୀଠ, ମହିମା ଆଲେଖ ମଠ। ଏଠି ଲୋକବାକ ଖୁବ୍ ସଂଗଠିତ। ଗାଁର ପର୍ବପର୍ବାଣୀ କହିଲେ ପାର୍ବଣ, ଯନ୍ତାଳ ଯାହାକୁ କହନ୍ତି, ଚୈତ୍ର ବାସନ୍ତିକ ମହାଷ୍ଟମୀରେ ପଡ଼େ। ଆଉ କେଉଁ କାଳୁ ପ୍ରଚଳିତ ପଶୁ ବଳି ଏଠି ନାହିଁ। ପଣ୍ଡିତ ବୈରାଗୀ ପଣ୍ଡା ଓ ଜ୍ୟୋତିର୍ବିଦ ଦୈତାରୀ ପଣ୍ଡାଙ୍କ ବହୁ ଉଦ୍ୟମରେ ଏହି କୁସଂସ୍କାରଟି 40 ବର୍ଷ ତଳୁ ଉଠି ସାରିଛି। ଆଉ ଅନନ୍ୟ ପର୍ବ ହିସାବରେ ରଟନ୍ତି କାଳୀ ପୂଜା। ମାଘ ତ୍ରୟୋଦଶରୁ ଆରମ୍ଭ ହୋଇ ଅମାବାସ୍ୟା ଯାଏ ଚାଲେ ଓ ପରେ ପରେ ସନ୍ଥ ହରମୋହନ ଦାସଙ୍କ ଉଦାସୀନ ଆଶ୍ରମରେ ହୁଏ 7 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଓ ମହାଶିବରାତ୍ରି ଦିନ ଏଠି ଚାଲେ ଗୋପୂଜନ ତଥା ପ୍ରତିବର୍ଷ ପ୍ରଗତି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜିତ ହୁଏ ଜିଲ୍ଲା ସ୍ତରୀୟର। ଦୀର୍ଘ 50 ବର୍ଷ ଧରି ଏ ଚାଲି ଆସିଛି। ଏ ମାଟି କୃଷକର ମାଟି, ଏ ମାଟି ଗୌରବର ମାଟି। ତେଣୁ ଆସନ୍ତୁ ସେଇ ଗୌରବର ମାଟିର ସୌରଭକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା।